ସଚେତନ ଭୋଟର ଆପଣ ଜଣେ ସଚେତନ ଭୋଟର ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି? ଗୁରୁଜନ ମୋର ବସିଛନ୍ତି, ଅନୁରୋଧ ଏତିକି ଯେ ମୋ ଘରକୁ ଟିକେ ଆସନ୍ତୁ, ଦୟାକରି ମୋ ବାପାଙ୍କୁ ଟିକେ ଦେଖନ୍ତୁ ଯେ ଇଏ ଡିବିଡି ବାଡ଼ୁଥିବା 35 ବର୍ଷର ଶାସନ, ଯେ ମୋ ବାପା ପାଖରେ ଏତେ ଅପହଞ୍ଚ, ଟିକେ ଆସି ଖାଲି ଦେଖେଇ ଦେଇଯାଆନ୍ତୁ। ଗୋଟେ ଶଯ୍ୟାରେ ସେ ଶଯ୍ୟା ହେଇକି ଗୋଟେ ପଟ ଘା ହେଇଗଲାଣି, ତାଙ୍କ ରାଜନୀତିର ପଶାପାଲିରେ ଆମେ ପଡ଼ିକି ଯେଉଁ ଛଟପଟ ହେଉଛୁ। ଆସନ୍ତୁ କାଲି, ଆପଣଙ୍କୁ ଅତିକ ଅନୁରୋଧ ଟିକେ ମୋ ଘର ଆଡ଼େ ମୋ ବାପାଙ୍କୁ କାଲି ଦେଖି ଦେଇଯିବେ। ଆଉ ବାକି ରହିଲା ଫନି କଥା, ଫନି କଥା ଛାଡ଼ନ୍ତୁ, ମୁଁ ସେ ଫନି କଥା ଆଲୋଚନା କରେ। ମୋ ସାଥିରେ ବହୁତ ଦୁର୍ନୀତି ହେଇଛି, ସେଥିରୁ ଆଲୋଚନା କରି କିଛି ଲାଭ ନାହିଁ। ଖାଲି ଟିକେ ମୋ ବାପାଙ୍କୁ ଟିକେ ଆସି ଟିକେ ଦୟାକରି ଆପଣଙ୍କୁ କୁହା ଟିକେ ଦେଖି ଦେଇଯାଆନ୍ତୁ। ମାନେ ବାପା ଆପଣ ରୋଗ ଶଯ୍ୟାରେ ପଡ଼ିଛନ୍ତି, ଆସନ୍ତୁ କ'ଣ ପାଇଁ ପଡ଼ିଛନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି ଟିକେ ଆସନ୍ତୁ, ସେଇଠି ଇସିଆକୁ ପଡ଼ିବ ଏଇ ଗାଁ। ଆଜ୍ଞା ଆସନ୍ତୁ, ଯଦି ଆପଣଙ୍କୁ ଏତିକି ଅନୁରୋଧ, ଯଦି ନ୍ୟାୟ ଦେବାର ଅଛି ତାହେଲେ ଆସନ୍ତୁ ମୋ ଘରକୁ, ନହେଲେ ଆସନ୍ତୁନି କେହି। ଆପଣ ନା, ଆମେ ଆପଣଙ୍କ ମନର କୋହ ବୁଝୁଛୁ ଯେ ପ୍ରକୃତରେ ଯୋଉ ରାଜନୀତି ବାପାଙ୍କର ଆମର 100 ରୁ 110 ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଏମାନେ ଏତେ ରାଜନୀତି କରୁଛନ୍ତି, କୌଣସି ଦିନ କିଏ କହିଛନ୍ତି ତୋ ବାପାରେ କ'ଣ ହେଇଛି କ'ଣ ନ ହେଇଛି କିଏ କହିଛନ୍ତି? କେହି କିଛି କହିନାହାନ୍ତି, ଆପଣମାନେ ଆସନ୍ତୁ ଦେଖି ଦେଇଯିବେ। ଫନି ସହାୟତା ଆପଣଙ୍କୁ କିଛି ମିଳିନି? ଫନି ସହାୟତା ଛାଡ଼ନ୍ତୁ ଆଜ୍ଞା, ଘର ଭାଙ୍ଗି ଯାଇଥିଲା, ନାଁ ଲିଷ୍ଟ ଆସିଲା, କହିଲେ ହଁ ଦିଆହବ ଦିଆହେଲାନି। ଆମେ କ'ଣ ସେହି ଘରେ ଆଜ୍ଞା, ଗୋଟେ ଘରେ ଶ୍ୱଶୁର ଶୋଇବ, ଶାଶୁ ଶୋଇବ, ବୋହୂ ଶୋଇବ, ସ୍ୱାମୀ ଶୋଇବ, ଦିଅର ଶୋଇବ, ଆମେ ଘର କରିବୁନି ଆଜ୍ଞା। ଏଇ ମେଲା ଘରେ ଆମେ ଏମିତି ପଡ଼ିଦେବୁ, ଆପଣ ଏସି ରୁମ୍ରେ ଶୋଇବେ, ଏଇଟା କି ସ୍ୱାଭାବିକ କଥା କହିଲେ? ଆମେ ଘର କଲୁ ବୋଲି ଏବେ କହୁଛନ୍ତି କ'ଣ? ନା ତମେ ଘର କରିଦେଲ ତମକୁ ଫନି କ'ଣ ଦିଆଯିବ? ଆମେ ଆଉ ଘର କରିନଥାନ୍ତୁ ଆମେ ଏଇ ଯୋଉ କହ ଗୋଟେ ଭୋଟର କହ ଇଏ ଆପଣ ବେପାର କରୁଛୁ, ଆମେ ଦୁଇ ପଇସା ଇନକମ୍ କଲୁ, ଘର କରିବୁ ଆମେ କ'ଣ ସେଇ ଖଣ୍ଡିଆ ଘର ରହିଲି? ସିରିଆପୁରରେ ଗୋଟେ ହେଇଥିଲା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାଲାଙ୍କର ଆଧାର କାର୍ଡ ବି ଇଏ ହେଇଥିଲା, ସେଟାକି ଯାଇଥିଲି, ମତେ କହିଲେ କ'ଣ ଆଧାର କାର୍ଡ ହେଇପାରିବନି ମାନେ କୌଣସି ଯୋଜନା ନାହିଁ କିଛି। ଆପଣଙ୍କ ପାଖରେ ଚାଉଳ ଆଜ୍ଞା ଗୋଟେ 5 କିଲୋ ଚାଉଳ ବାପାଙ୍କର ଆମର ମିଳୁଥିଲା, ସେତକ ନାହିଁ, ଜମି ଡିସିଲେ ନାହିଁ, ସେ ଲୋକ ବଞ୍ଚିବ ଆଜ୍ଞା କେମିତି? ମତେ ଇନକମ୍ ସାର୍ଟିଫିକେଟ୍ ଅଛି କି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋଟେ ଯୋଜନା ଅଛି, ସେ ଯୋଜନା ଯାଇଥିଲୁ ଏଇ 2 ବର୍ଷ 3 ବର୍ଷ ତଳେ ବାପାଙ୍କୁ ନେଇକି 6 ନମ୍ବର ଯାଇଥିଲୁ, ସେଠି କହିଲେ ବିଜୁ ସ୍ୱାସ୍ଥ୍ୟ ଯୋଉ କାର୍ଡ ଅଛି ନେଇକି ଆସ, ଆମେ ସେଠି ଗଲୁ, ସେଠି କହିଲେ ଏଇଟା କିଛି କାମ ଯୋଗ୍ୟ ନୁହଁ, ଏଟାକୁ ନେଇଯାଅ, 18,000 ଟଙ୍କା ଧାର କରଜ କରିକି ଆଜ୍ଞା ଆମେ 18,000 ଟଙ୍କା 20,000 ଟଙ୍କା ସେଠି ସାରି ଖେଳୁ। ସେ କାର୍ଡ କାମ ଦେଲା ନାହିଁ, ଯୋଉ କାର୍ଡ ଥିଲା ଆଜ୍ଞା। ବର୍ତ୍ତମାନ ଆପଣ ଇନକମ୍ ସାର୍ଟିଫିକେଟ୍ ନେଇଯାଆନ୍ତୁ ବା BPL ସାର୍ଟିଫିକେଟ୍, ଯୋଉ ସାର୍ଟିଫିକେଟ୍ ନେଇଯାଆନ୍ତୁ, ଆପଣ ଚିକିତ୍ସା ପାଇବେ, ମାଗଣା ଚିକିତ୍ସା ପାଇବେ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ। ଯଦି ଏତିକି BJD ଶାସକ ଦଳ ରଖିଥାନ୍ତେ, ମୁଁ ନିଶ୍ଚିତ ଭାବରେ ପଚାରିଥାନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସରକାର କହୁଛନ୍ତି ଗରିବଙ୍କ ପାଇଁ ଏ କାର୍ଡ, ଯଦି ଆପଣଙ୍କ ବାପାଙ୍କ ପାଇଁ ସେ କାର୍ଡ କିଛି କାମରେ ଆସିଲାନି, ତ ସରକାର ତାକୁ କରିଛନ୍ତି କ'ଣ ପାଇଁ?